Welcome to my study time. ଆଜିର ଭିଡ଼ିଓରେ ଆମେ ଦେଖିବା ଓଡ଼ିଆ ବ୍ୟାକରଣର କେତେକ ଓଡ଼ିଆ ଶବ୍ଦର ସ୍ତ୍ରୀଲିଙ୍ଗ ରୂପ। ତ ଓଡ଼ିଆ ବ୍ୟାକରଣର ପୁରା ସିରିଜ୍ ଭିଡ଼ିଓ ମୁଁ ତିଆରି କରୁଛି, ତ ତାହା ପ୍ଲେଲିଷ୍ଟରେ ଆପଣ ଦେଖିପାରିବେ। ତ ଆଜିର ଭିଡ଼ିଓରେ କେବଳ ଦେଖିବା ଓଡ଼ିଆ କେତେକ ଓଡ଼ିଆ ଶବ୍ଦର ସ୍ତ୍ରୀଲିଙ୍ଗ ବିଷୟରେ ଦେଖିବା। ତ ବିଭିନ୍ନ ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସିଥାଏ ସ୍ତ୍ରୀଲିଙ୍ଗ ରୂପ, ପୁଲ୍ଲିଙ୍ଗ ରୂପ ଉପରେ। ତ ଆଜିର ଭିଡ଼ିଓରେ ସେଗୁଡ଼ିକ ଉପରେ ଆଲୋଚନା କରିବା। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲା ଯେ ଓଡ଼ିଆ ଶବ୍ଦକୁ ବା ପୁରୁଷବାଚକ ଶବ୍ଦକୁ ସ୍ତ୍ରୀଲିଙ୍ଗରେ ପରିଣତ କରିବା ପାଇଁ ଆମେ ତିନୋଟି ପ୍ରକ୍ରିୟା ଅବଲମ୍ବନ କରିଥାଉ, ଏବଂ ସେଗୁଡ଼ିକ ହେଲା ବିଭିନ୍ନ ପୁଲ୍ଲିଙ୍ଗ ଶବ୍ଦରେ ବିଭିନ୍ନ ପ୍ରତ୍ୟୟ ଯୋଗ କରି, ଯେପରିକି ସ୍ତ୍ରୀ ପ୍ରତ୍ୟୟ ଗୁଡ଼ିକ ରହିଛି, ସେହି ପ୍ରତ୍ୟୟ ଯୋଗ କରି ଆମେ ସ୍ତ୍ରୀଲିଙ୍ଗ ଶବ୍ଦକୁ ପରିବର୍ତ୍ତନ କରିଥାଉ। ତାପରେ ପୁଲ୍ଲିଙ୍ଗ ଶବ୍ଦ ପରିବର୍ତ୍ତେ ପୃଥକ ଶବ୍ଦ ବ୍ୟବହାର କରି ସ୍ତ୍ରୀଲିଙ୍ଗ ରୂପରେ ପରିଣତ କରିଥାଉ, ଏବଂ ଉଭୟ ଲିଙ୍ଗବାଚକ ଶବ୍ଦ ପୂର୍ବରୁ ସ୍ତ୍ରୀବାଚକ ଶବ୍ଦ ପ୍ରୟୋଗ କରି ଆମେ ସ୍ତ୍ରୀଲିଙ୍ଗରେ ପରିଣତ କରିଥାଉ। ଠିକ୍ ଅଛି, ତ ଆଜିର ଭିଡ଼ିଓରେ ଆମେ କେତେକ ଓଡ଼ିଆ ଶବ୍ଦର ସ୍ତ୍ରୀଲିଙ୍ଗ ରୂପ ଦେଖିବା, ଯାହାକି ବିଭିନ୍ନ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ଫାଷ୍ଟ ରହିଛି ମେଧାବୀ। ମେଧାବୀ ହେଉଛି ପୁଲ୍ଲିଙ୍ଗ ରୂପ ଏବଂ ଏହାର ସ୍ତ୍ରୀଲିଙ୍ଗ ରୂପ ହେଲା ମେଧାବିନୀ। ତାପରେ ରହିଛି ମାନି। ମାନିର ସ୍ତ୍ରୀଲିଙ୍ଗ ରୂପ ହେଉଛି ମାନିନୀ। ତାପରେ ଶୃଗାଳ। ଶୃଗାଳର ସ୍ତ୍ରୀଲିଙ୍ଗ ରୂପ ହେଉଛି ଶୃଗାଳୀ। ସେହିପରି ସମ୍ରାଟ, ସମ୍ରାଟରୁ ସମ୍ରାଜ୍ଞୀ। ତାପରେ ବିଦେଶୀ, ବିଦେଶରୁ ବିଦେଶିନୀ। ତ ଏଇ ଯେଉଁ ସବୁ ରହିଛି, ମେଧାବୀରୁ ମେଧାବିନୀ, ମାନିରୁ ମାନିନୀ, ଶୃଗାଳରୁ ଶୃଗାଳୀ, ଏଇ ଯେଉଁ ରହିଛି ଏଗୁଡ଼ିକ ଇ ପ୍ରତ୍ୟୟ, ଦୀର୍ଘ ଇ ପ୍ରତ୍ୟୟ ଯୋଗ ହୋଇ ସ୍ତ୍ରୀଲିଙ୍ଗ ରୂପକୁ ପରିବର୍ତ୍ତିତ ହୋଇଛି। ତାପରେ ଶବ୍ଦାନ୍ତର ଦ୍ୱାରା ବା ଭିନ୍ନ ଶବ୍ଦ ପ୍ରୟୋଗ ଦ୍ୱାରା ଏଠାରେ ରହିଛି ଭ୍ରାତା ପୁଲ୍ଲିଙ୍ଗ ଶବ୍ଦ, ଭ୍ରାତାରୁ ଭଗିନୀ। ବିଦ୍ୱାନ ହେଉଛି ପୁଲ୍ଲିଙ୍ଗ ଶବ୍ଦ, ବିଦ୍ୱାନରୁ ବିଦୁଷୀ। ବୃଷ, ବୃଷ ହେଉଛି ପୁଲ୍ଲିଙ୍ଗ, ବୃଷରୁ ଧେନୁ। ସେହିପରି ପ୍ରଭୁ, ପ୍ରଭୁରୁ ପ୍ରଭୁପତ୍ନୀ। ଏହା ହେଲା ଭିନ୍ନ ଶବ୍ଦ ଦ୍ୱାରା ବା ଶବ୍ଦାନ୍ତର ଦ୍ୱାରା। ଠିକ୍ ଅଛି, ତାପରେ ଆଉ କେତେକ ସ୍ତ୍ରୀଲିଙ୍ଗ ରୂପ ଏଠାରେ ରହିଛି ଦେଖିନେବା। ସୁନେତ୍ର, ସୁନେତ୍ରରୁ ସୁନେତ୍ରୀ ବା ସୁନେତ୍ରା। ତ କେତେକ ଶବ୍ଦରେ ଏକ ବା ଏକାଧିକ ସ୍ତ୍ରୀଲିଙ୍ଗ ରୂପ ରହିଥାଏ, ଯେପରିକି ଏଠାରେ ରହିଛି ସୁନେତ୍ରର ସୁନେତ୍ରୀ ବା ସୁନେତ୍ରା। ଠିକ୍ ସେହିପରି ଆଚାର୍ଯ୍ୟ, ଆଚାର୍ଯ୍ୟା ବା ଆଚାର୍ଯ୍ୟାନୀ। ସୁକେଶ, ସୁକେଶରୁ ସୁକେଶୀ ବା ସୁକେଶା। ବୁଝିହେଲା? ତାପରେ ଆଉ କେତେକ ଶବ୍ଦ ରହିଛି, ଯେପରିକି ଜନକରୁ ଜନନୀ। ଜନକ ହେଉଛି ପୁଲ୍ଲିଙ୍ଗ ଶବ୍ଦ ଏବଂ ଜନନୀ ହେଉଛି ସ୍ତ୍ରୀଲିଙ୍ଗ ଶବ୍ଦ। ଏବଂ ଆଉ କେତେକ ପ୍ରତ୍ୟୟ ଦ୍ୱାରା ରହିଛି, ଯେପରିକି ଚଷା, ଚଷାର ଚାଷୁଣୀ। ଲଘୁ, ଲଘୁ ହେଉଛି ପୁଲ୍ଲିଙ୍ଗ ଶବ୍ଦ, ଲଘୁରୁ ଲଘୁର ପୁଲ୍ଲିଙ୍ଗ ଶବ୍ଦ ହେଲେ ଲଘୁର ସ୍ତ୍ରୀଲିଙ୍ଗ ଶବ୍ଦ ହେଉଛି ଲଘ୍ବୀ ବା ଲଘୁ। ଆମେ ଯେକୌଣସି ଶବ୍ଦ ବ୍ୟବହାର କରିପାରିବା। ଗୁରୁରୁ ସେହିପରି ଗୁର୍ବି ବା ଗୁରୁ। ମହାରାଜାର ସେହିପରି ମହାରାଜୀ। ସରଳର ସ୍ତ୍ରୀଲିଙ୍ଗ ରୂପ ହେଉଛି ସରଳା। ଧନବାନର ସ୍ତ୍ରୀଲିଙ୍ଗ ରୂପ ହେଉଛି ଧନବତୀ। ଆଉ ଏକ ଶବ୍ଦ ଏଠାରେ ରହିଛି ମୃତଦାର। ମୃତଦାରର ସ୍ତ୍ରୀଲିଙ୍ଗ ଶବ୍ଦ ହେଉଛି ବିଧବା। ବୁଝିହେଲା? ତ ଆଜିର ଭିଡ଼ିଓରେ ଆମେ ଦେଖିଲା କେତେକ ଓଡ଼ିଆ ଶବ୍ଦର ସ୍ତ୍ରୀଲିଙ୍ଗ ରୂପ। ତ ଅନେକ ସମୟରେ ବିଭିନ୍ନ ଏକ୍ଜାମ୍ ଗୁଡ଼ିକରେ ସ୍ତ୍ରୀଲିଙ୍ଗ ଶବ୍ଦ ଏବଂ ପୁଲ୍ଲିଙ୍ଗ ଶବ୍ଦର ପ୍ରଶ୍ନ ଆସିଥାଏ। ତ ଆପଣ ଏହି ଭିଡ଼ିଓରେ ଅନେକ ଏହିପରି ଯେଉଁ ବିଭିନ୍ନ ଇମ୍ପୋର୍ଟାଣ୍ଟ ଶବ୍ଦ ଗୁଡ଼ିକ ରହିଛି ସେଗୁଡ଼ିକର ସ୍ତ୍ରୀଲିଙ୍ଗ ଶବ୍ଦ ଜାଣିପାରିବେ। ତ ଏକ୍ଜାମ୍ରେ ଯଦି କ୍ୱେଶ୍ଚନ୍ ଆସେ ବିଧବାର ପୁଲ୍ଲିଙ୍ଗ ଶବ୍ଦ କ'ଣ, ତ ଆନ୍ସର୍ ହେବ ତାର ମୃତଦାର। ଧେନୁର ପୁଲ୍ଲିଙ୍ଗ ଶବ୍ଦ କ'ଣ? ଧେନୁର ପୁଲ୍ଲିଙ୍ଗ ଶବ୍ଦ ହେବ ବୃଷ। ସମ୍ରାଟର ସ୍ତ୍ରୀଲିଙ୍ଗ ଶବ୍ଦ କ'ଣ? ସାମ୍ରାଜ୍ଞୀ। ଶୃଗାଳର ସ୍ତ୍ରୀଲିଙ୍ଗ ଶବ୍ଦ କ'ଣ? ଶୃଗାଳୀ। ତ ଆଶା କରେ ଏହି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ। ତ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମାଇ ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।